ସବୁ ଅପେକ୍ଷାର ହେଲା ଅନ୍ତ, ଶେଷରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ଜାଣିଥିବେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ ଏବଂ ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ, ଏମାନଙ୍କ କଳି ବର୍ତ୍ତମାନ ସମୟରେ ଘର ବାହାରେ ପହଞ୍ଚିଲାଣି ଦାଣ୍ଡରେ। ଏମାନଙ୍କ କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି, ତେଣୁ ପରସ୍ପରକୁ ଡିଭୋର୍ସ ଦେବାକୁ କୋର୍ଟରେ ଦୁରାନ୍ତ କରିଛନ୍ତି। ଏହା ଜଣାପଡ଼ିଛି କେସ୍ ଆଗକୁ ବଢିବାରେ ଲାଗିଛି। ଏହା ଜଣାପଡ଼ିଛି ଏବେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ନେଇ ସୂଚନା ଜଣାପଡ଼ିଛି, ଯାହା କହି ରଖୁଛି କି ଆଗାମୀ ଦିନ ମାନଙ୍କରେ ବର୍ଷା ଅନୁଭବ ରହିଛନ୍ତି ଆଗାମୀ ତାରିଖ। ତେବେ କୋର୍ଟରେ ପୁଣି ଥରେ ଦେଖା ହେବେ ବର୍ଷା ଅନୁଭବ ଏବଂ କୋର୍ଟରେ ସେମାନଙ୍କ ଶୁଣାଣି ଆଗକୁ ପଞ୍ଜିଲି ଆସିବ ବୋଲି ବର୍ତ୍ତମାନ ଓକିଲ ମାନେ ସ୍ପଷ୍ଟ କରିଛନ୍ତି। ଓକିଲ ମାନେ କହିଛନ୍ତି, ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ମନ ବର୍ତ୍ତମାନ ବଦଳିଛି ଏବଂ ଉଭୟ ଡିସାଇଡ୍ କରିଛନ୍ତି ଆଗକୁ ପୁଣି ଥରେ ଏକାଠି ହେବେ। ସେ ଆଉ କୋର୍ଟରେ ଲଢିବେ ନାହିଁ, କୋର୍ଟରେ କେସ୍ ଆଗକୁ ବଢିବ ନାହିଁ। ଏହାକୁ ନେଇ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛନ୍ତି ବର୍ଷା ଅନୁଭବଙ୍କ ଓକିଲ ମାନେ। ସେମାନେ କହିଛନ୍ତି, ବର୍ତ୍ତମାନ ସମୟରେ କେସ୍ ଲଢିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।